ମହାକୁମ୍ଭରେ ଘଟୁଛି ଅଘଟଣ ପରେ ଅଘଟଣ। ଆପଣମାନେ ଯଦି କୁମ୍ଭ ମେଳାକୁ ଯାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କୁମ୍ଭ ମେଳାରେ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆଉ ଏଇ ଭିଡ଼ର ସୁଯୋଗ ନେଇ କିଛି ଅସାଧୁ ବ୍ୟକ୍ତି ସାଧୁମାନଙ୍କର ବେଶ ଧରି ଲୁଟୁଛନ୍ତି। 2025 ମସିହା ପ୍ରୟାଗରାଜ କୁମ୍ଭମେଳା ଯେତିକି ଭଲ ମନେ ହେଉଛି, ସେତିକି ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ୁଛି। କୁମ୍ଭମେଳା ଦିନକୁ ଦିନ ଯେତିକି ଆଗଉଛି, ବିଭିନ୍ନ ପ୍ରକାରର ଘଟଣାମାନ ସାମ୍ନାକୁ ଆସୁଛି। ଏମିତି ଏକ ଘଟଣା ଘଟିଛି ଗୋଟିଏ ଛୋଟ 10 ବର୍ଷର କୋମଳମତୀ ଝିଅ ସହ। ପ୍ରୟାଗରାଜ କୁମ୍ଭ ମେଳାରେ ବୁଲୁଛି ନରବଳି ଆଖି। ଗୋଟିଏ 10 ବର୍ଷ ବୟସର ଛୋଟ ଝିଅଟିକୁ ସମ୍ମୋହନ ବିଦ୍ୟା ପ୍ରୟୋଗ କରି ଜଣେ ବାବାଜୀ ନିଜ ସହ ନେଇଯାଉଥିବା ବେଳେ ଧରା ପଡ଼ିଥିଲା ଜଣେ ମିଡ଼ିଆ ଆଗରେ। ଯଦି ଆପଣମାନେ ପ୍ରୟାଗରାଜ କୁମ୍ଭ ମେଳାକୁ ଯାଉଛନ୍ତି, ତେବେ ଏକୁଟିଆ ଯାଆନ୍ତୁ ନାହିଁ। ଅଘୋରୀ ନାରୀ ଲୋଭୀ ବାବାମାନେ ଏକୁଟିଆ ନାରୀମାନଙ୍କୁ ଏକା ପାଇ ସେମାନଙ୍କୁ ଅଚେତ କରି ଲୁଟି ନେଉଛନ୍ତି ସବୁକିଛି। 10 ବର୍ଷର କୋମଳମତୀ ଝିଅଟିକୁ ଜଣେ ବାବା ନିଜ ତନ୍ତ୍ର ବଳରେ ସମ୍ମୋହିତ କରି ନେଇଯାଉଥିଲା ବଳି ଦେବା ପାଇଁ। ତେବେ କ'ଣ ଘଟିଥିଲା, ଆସନ୍ତୁ ଜାଣିବା। ପ୍ରୟାଗରାଜ କୁମ୍ଭ ମେଳାରେ ଉତ୍ତରପ୍ରଦେଶର ଗୋଟିଏ ଗରିବ ଘରର ଝିଅ କୁମ୍ଭ ମେଳାରେ ବୁଲୁଥିବା ବେଳେ ନିଜ ସମ୍ପର୍କୀୟମାନଙ୍କ ଠାରୁ ଅଲଗା ହୋଇ ହଜି ଯାଇଥିଲା। ଏପଟେ ଝିଅଟିର ମା ଓ ଆଈ ଝିଅଟିକୁ ଖୋଜି ଖୋଜି ନ ପାଇବାରୁ କାନ୍ଦି କାନ୍ଦି କୁମ୍ଭମେଳା ଭିତରେ ବୁଲୁଥାନ୍ତି। ନ ପାଇବାରୁ ଝିଅଟିର ମା ସହାୟତା କେନ୍ଦ୍ରକୁ ଯାଇ ମାଇକରେ ଘୋଷଣା ମଧ୍ୟ କଲେ, ହେଲେ ତାଙ୍କ ଝିଅ ମିଳିଲାନି। କୁମ୍ଭମେଳାର ଅସଂଖ୍ୟ ଭିଡ଼ ଭିତରେ କେଉଁଆଡ଼େ ଉଭାନ ହୋଇଗଲା ତାଙ୍କର କୁନି ଝିଅ। ଗୋଟେ ଦିନ ବିତିଗଲା, ହେଲେ ମିଳିଲାନି ତାଙ୍କର ଝିଅ। ଏବେ ନିରାଶ ହୋଇ କାନ୍ଦି କାନ୍ଦି ଝିଅର ମା ଓ ଆଈ ଘରକୁ ଫେରିଗଲେ। ଏପଟେ ଗୋଟିଏ ଅସାଧୁ ତାନ୍ତ୍ରିକ କୋମଳମତୀ ଝିଅଟିକୁ କାନ୍ଦୁଥିବାର ଦେଖି ତାକୁ ନେଇ ଆସିଥିଲା ନିଜ ସାଥିରେ। ନିଜ କୁଡ଼ିଆ ଭିତରେ ଫଳ ଭୋଗ ଖାଇବାକୁ ଦେଇଥିଲା ସେହି ତାନ୍ତ୍ରିକଟି। ଆଉ ତାପରେ ଚେତା ହରାଇ ବସିଥିଲା କୁନି ଝିଅଟି। ସେ ତାର ଘର କଥା ସବୁ ଭୁଲି ଯାଇଥିଲା। ସେ କେଉଁଠି ଅଛି, କୁଆଡ଼େ ଆସିଛି, ସବୁ ଭୁଲିଗଲା। କେବଳ ତାନ୍ତ୍ରିକର ଗୋଟିଏ କଥାକୁ ମନେ ରଖିଥିଲା, "ମୁଁ ବାବାଙ୍କ ସହ ଆସିଛି, ତାଙ୍କ ସହ ରହିବି।" ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ତାନ୍ତ୍ରିକ ଅଛନ୍ତି, ଯେଉଁମାନେ ତନ୍ତ୍ର ବଳରେ ମଣିଷର ହିତାହିତ ଜ୍ଞାନକୁ ହରାଇ ନେଇଥାନ୍ତି, ତାଙ୍କୁ ନିଜର ସମ୍ମୋହନ ବିଦ୍ୟା ବଳରେ ବଶ କରି ଦେଇଥାନ୍ତି। ଏଠାରେ ସେହିପରି ଘଟିଥିଲା କୁନି ଝିଅ ସହ। ତନ୍ତ୍ର ବିଦ୍ୟା ବଳରେ ତାନ୍ତ୍ରିକଟି କୁନି ଝିଅର ମସ୍ତିଷ୍କକୁ ବନ୍ଧନ କରିଦେଇଥିଲା, ଯାହା ଫଳରେ ତାନ୍ତ୍ରିକ ଯାହା କହୁଥିଲା, କୁନି ଝିଅଟି ସେହିପରି କରୁଥିଲା। କିନ୍ତୁ ପ୍ରୟାଗରାଜ କୁମ୍ଭମେଳାକୁ ଜଣେ ମିଡ଼ିଆ ନିଜ କ୍ୟାମେରାରେ ଦେଖାଉଥିବା ବେଳେ ଏହି ବାବାଙ୍କ ସାଙ୍ଗରେ କୁନି ଝିଅଟିକୁ ଦେଖିଥିଲେ। କୁନି ଝିଅଟିର ବେଶଭୂଷା ଦେଖି ମିଡ଼ିଆ ଭାଇ ଛୋଟ କୁନି ଝିଅଟିକୁ କିଛି ପ୍ରଶ୍ନ ପଚାରିଥିଲେ। ହେଲେ କୁନି ଝିଅଟିର ଭାବଭଙ୍ଗୀ ଦ୍ୱାରା ମିଡ଼ିଆ ଭାଇଙ୍କୁ ସନ୍ଦେହ ହୋଇଥିଲା। ସେ ବାରମ୍ବାର କୁନି ଝିଅଟିକୁ ପ୍ରଶ୍ନ ପଚାରିଥିଲେ, ହେଲେ କୁନି ଝିଅଟି ଗୋଟିଏ ଉତ୍ତର ଦେଉଥିଲା, "ମୁଁ ବାବାଙ୍କ ସାଙ୍ଗରେ ଆସିଛି, ତାଙ୍କରି ପାଖରେ ରହିବି।" ପ୍ରଶ୍ନକୁ ଉତ୍ତର ତାଳ ଖାଉନଥିବାରୁ ମିଡ଼ିଆ ଭାଇଙ୍କ ମନରେ ସନ୍ଦେହ ଦ୍ୱିଗୁଣିତ ହୋଇଯାଇଥିଲା। ତେଣୁ ମିଡ଼ିଆ ଭାଇ ସେହି ବାବାଙ୍କ ପଛରେ ପଡ଼ିଯାଇଥିଲେ। ଆଉ ସେହି ବହୁରୂପୀ ବାବାଙ୍କ ଟେଣ୍ଟ ଘର ଆଗରେ ଜଗି ରହିଲେ ପ୍ରାୟ 3 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ। ଝିଅଟିକୁ ବାବା ପୁଣି ଫଳ ଖାଇବାକୁ ଦେଇଥିଲେ। ଫଳ ଖାଇଲା ପରେ କୁନି ଝିଅଟି ସେଇଠି ଶୋଇପଡ଼ିଥିଲା। ମିଡ଼ିଆ ଭାଇଙ୍କ ସନ୍ଦେହ ସତରେ ପରିଣତ ହୋଇଗଲା। ତେଣୁ ସେହି ଭାଇ ଜଣଙ୍କ ସେଠାରେ ଥିବା ପୋଲିସ କଣ୍ଟ୍ରୋଲ ରୁମକୁ ଯାଇ ପୋଲିସକୁ କହିଥିଲେ ଝିଅଟି କଥା। ପୋଲିସ ସେହି ବାବାଙ୍କ ଟେଣ୍ଟ ପାଖରେ ପହଞ୍ଚିଲା ବେଳକୁ ବାବାଙ୍କ ପାଖରେ କୁନି ଝିଅଟି ଆଉ ନଥିଲା। ହଠାତ୍ କେଉଁଆଡ଼େ ଉଭାନ ହୋଇଗଲା କୁନି ଝିଅଟି? ଏଇଠି ତ ଥିଲା। ବାବାଙ୍କ ଅଘୋରୀ ବାବାଙ୍କୁ ଯେତେ ପଚରାଗଲା, ବାବା ଗୋଟିଏ ଉତ୍ତର ଦେଲେ, ମୋ ପାଖରେ କୌଣସି ଝିଅ ପିଲା ନଥିଲା କି ନାହିଁ। ଏମାନେ ମିଛ କହୁଛନ୍ତି। କିନ୍ତୁ ବାବା ଭୁଲି ଯାଇଥିଲେ ଯେ କ୍ୟାମେରାରେ ବାବାଙ୍କର କାରନାମା ରେକର୍ଡ ହୋଇସାରିଛି। ମିଡ଼ିଆ ଭାଇ ପୋଲିସକୁ ରେକର୍ଡ କରାଯାଇଥିବା ଭିଡ଼ିଓକୁ ଦେଖାଇଲା ପରେ ପୋଲିସ ବାନ୍ଧି ପକାଇଥିଲେ ଛଦ୍ମବେଶୀ ବାବାକୁ। ବାବାଙ୍କର ଟେଣ୍ଟ ଘରଟିକୁ ତନ୍ନ ତନ୍ନ କରି ଖୋଜିଲା ପରେ ଗୋଟିଏ ବଡ଼ ବାକ୍ସ ଭିତରୁ ବାହାରିଥିଲା କୁନି ଝିଅଟି। ଗୋଟିଏ ବଡ଼ ବାକ୍ସ ଭିତରୁ ବାହାରିଥିଲା କୁନି ଝିଅଟି। ସେତେବେଳକୁ କୁନି ଝିଅଟି ପୁରାପୁରି ବେହୋସ ଅବସ୍ଥାରେ ଥିଲା। ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା ସେହି ହଜି ଯାଇଥିବା କୁନି ଝିଅଟି। ଝିଅଟିକୁ ପୋଲିସ ପାଖରେ ରଖିଥିଲା। ଆଉ କିଛି ଘଣ୍ଟା ପରେ ଝିଅଟିର ହୋସ ଆସିଥିଲା। ପରେ କୁନି ଝିଅଟି କାନ୍ଦିବାକୁ ଲାଗିଥିଲା। ନିଜ ମା ଓ ପରିବାରକୁ ଖୋଜିଥିଲା। ମେଡିକାଲ ଟିମ୍ ଝିଅଟିର ଚିକିତ୍ସା କରିଥିଲେ ମଧ୍ୟ କୌଣସି ସଫଳତା ପାଇନଥିଲେ। ତେଣୁ ପୋଲିସ ଅଘୋରୀ ଛଦ୍ମବେଶୀ ବାବାକୁ ଲାଠିରେ ମାଡ଼ ମାରିବାକୁ ଲାଗିଲେ। ଆଉ ମାଡ଼ ଭୟରେ ଅଘୋରୀ ବାବା ଝିଅଟିର ବନ୍ଧନ ଖୋଲି ଦେଇଥିଲେ। ଝିଅଟିର ବନ୍ଧନ ଖୋଲିବା ଦ୍ୱାରା ଝିଅଟି ତାର ଘର ଠିକଣା, ବାପା ମା ସବୁ କହିଥିଲା। ଶେଷରେ ପୋଲିସ ସେହି ଗାଁର ପୋଲିସ ଷ୍ଟେସନକୁ ଫୋନ କରି ଜଣାଇଥିଲେ, କୁମ୍ଭ ମେଳାରେ ହଜିଥିବା କୁନି ଝିଅଟି ମିଳିଯାଇଛି। ତେଣୁ ତାର ବାପା ମାଙ୍କୁ କୁହନ୍ତୁ, ସେ ଆସି ତାଙ୍କୁ ନେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଏ ଖବର ଯେତେବେଳେ ଝିଅଟିର ବାପା ମା ପାଇଲେ, କାଳ ବିଳମ୍ବ ନ କରି ଝିଅ ପାଖରେ ଆସି ପହଞ୍ଚି ଯାଇଥିଲେ ଓ ନିଜ ଝିଅକୁ କୋଳେଇ ନେଇଥିଲେ। ତେଣୁ କୁମ୍ଭ ମେଳାରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟିଯାଉଛି। ନର ରାକ୍ଷସୀ ଅଘୋରୀ ବାବାମାନଙ୍କର ନଜର କୁଆଁରୀ ଝିଅମାନଙ୍କ ଉପରେ। ତେଣୁ ପ୍ରୟାଗରାଜ କୁମ୍ଭ ମେଳାକୁ ଯଦି ଆପଣ ଯାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଦେଇ ଦିଅନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଏହି ଭିଡ଼ିଓଟି। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।